ବେକାରୀ ସମସ୍ୟା ଓଡ଼ିଶାରେ ଉତ୍କଟ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆମେ ଯଦି ଯିବା ଯେ କ'ଣ ସେଥିପାଇଁ ରେସ୍ପନ୍ସିବିଲିଟି କାହାର, କିଏ ସେଇ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇ ନାହାନ୍ତି, ବା କ'ଣ ପାଇଁ ବେକାରୀ ସମସ୍ୟା ଏତେ ଉତ୍କଟ ହେଇଛି, ମୁଁ ଆପଣଙ୍କୁ କହିରଖେ ଯେ ହିଷ୍ଟୋରିକାଲି ଓଡ଼ିଶାରେ ଯେହେତୁ ଅପରଚ୍ୟୁନିଟି କମ୍, ସେଥିପାଇଁ ଆମେ ଟାଇମ୍ ଆଣ୍ଡ ଏଗେନ୍ ଦେଖୁଛୁ ଯେ ଶିକ୍ଷିତ ଯୁବକ, ଶିକ୍ଷିତ ବେକାର ସଂଖ୍ୟା ବଢ଼ୁଛି, ଏବଂ ଲୋକମାନେ ତାଙ୍କର ଯେଉଁ ଅନୁସାରେ ରାଜ୍ୟରେ ଚାକିରି ପାଇବା କଥା ସେଇଟା ପାଉନାହାନ୍ତି, ଏବଂ ଯେଉଁଥିପାଇଁ ସେମାନେ ଦାଦନ ଶ୍ରମିକ ହିସାବରେ ବା ମାଇଗ୍ରେଣ୍ଟ ୱାର୍କର ହିସାବରେ ବା ଶିକ୍ଷିତ ଯୁବକ ହିସାବରେ ଅନ୍ୟ ରାଜ୍ୟରେ ଚାକିରି ପାଇଁ ଯାଉଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେଉଁଟାର କୋଭିଡ୍ ସମୟରେ ତାର ପ୍ରକୃତ ଚିତ୍ର ସାମ୍ନାକୁ ଆସିଥିଲା ଯେ ଲକ୍ଷ ଲକ୍ଷ ବେକା ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଅନ୍ୟ ରାଜ୍ୟରୁ ଯେଉଁମାନେ ସେଠି କାମ କରିବା ସତ୍ତ୍ୱେ ମଧ୍ୟ ଏଭଳି କମ୍ଫର୍ଟେବଲ୍ ପରିସ୍ଥିତିରେ ନାହାନ୍ତି, ଯେଉଁମାନଙ୍କୁ ବାଧ୍ୟ ହୋଇକି ତାଙ୍କ ଘରକୁ ଫେରିବାକୁ ପଡ଼ିଲା, ଏବଂ ସେଠି ପରିସ୍ଥିତି ଏଭଳି ଜଟିଳ ଥିଲା ଯେ ସେଇ ସ୍ଥାନରେ ରହିପାରିଲେନି କୋଭିଡ୍ ସମୟରେ, କାରଣ ତା ଫ୍ୟାସିଲିଟି ଏତେ ଖରାପ, ଗୋଟେ ଗୋଟେ ରୁମ୍ରେ ସିଫ୍ଟ ୱାଇଜ୍ ଲୋକମାନେ ରହୁଛନ୍ତି, ଯେଉଁଟାକି ଗୁଜୁରାଟର ଗୋଟେ ଚିତ୍ର ଥିଲା। ତେଣୁ ସେଇ ଅନୁସାରେ ମୁଁ କହିବି ଯେ ଓଡ଼ିଶା ପ୍ରାଇମେରିଲି ଗୋଟେ ଏଗ୍ରିକଲଚରାଲ ଷ୍ଟେଟ୍, ଏବଂ ଏଗ୍ରିକଲଚରାଲ ଷ୍ଟେଟ୍ ହିସାବରେ ଏଗ୍ରିକଲଚର ଗୋଟେ ସାଚୁରେସନ୍ ପଏଣ୍ଟ ଅଛି, ଏବଂ ଆମର ଯେଉଁ ଏଗ୍ରିକଲଚର ଯେହେତୁ ଭାଲ୍ୟୁ ଆଡ଼ିସନ୍ ନୁହେଁ, ତେଣୁ ଶିକ୍ଷିତ ଯୁବକମାନେ ନା ସେ ଦିଗକୁ ଆଗଉଛନ୍ତି ନା ସେମାନେ କୃଷି ଉପରେ ଡିପେଣ୍ଡ କରିପାରିବେ, ସେଥିପାଇଁ ତାଙ୍କୁ ଦରକାର MSME, ଷ୍ଟାର୍ଟଅପ୍, ଟୁରିଜିମ୍, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି, ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ସେଲ୍ଫ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଏହିସବୁ ଜିନିଷ ଯଦି ତାଙ୍କ ପାଖରେ ରହିବ ତେବେ ସେମାନେ ଶିକ୍ଷିତ ହିସାବରେ ସେହି ଦିଗକୁ ମୁହିଁ ପାରିବେ। କିନ୍ତୁ ଅନଫର୍ଚୁନେଟଲି ଆମ ଷ୍ଟେଟ୍ରେ MSMEର ଅବସ୍ଥା ଖରାପ, ଷ୍ଟାର୍ଟଅପ୍ ସେଭଳି କିଛି ଆଗେଇନି ଯେତିକି ଆଗେଇବା କଥା ଏମ୍ପ୍ଲୟମେଣ୍ଟ ଦୃଷ୍ଟିରୁ, ଆମର ଟୁରିଜିମ୍ ପୋଟେନ୍ସିଆଲ ଥାଇ ମଧ୍ୟ ଆମେ ଏପର୍ଯ୍ୟନ୍ତ ଟୁରିଜିମ୍କୁ ଗୋଟେ ମେଜର୍ ଏମ୍ପ୍ଲୟମେଣ୍ଟ ସେକ୍ଟର ହିସାବରେ ରଖିପାରିନାହାନ୍ତି। ଏବଂ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁଟାକି କୋଭିଡ଼ ସମୟରେ ମ୍ୟାକ୍ସିମମ୍ ଆଫେକ୍ଟ ହେଇଛି, ସେ ଆମର ସେଭଳି ଯଦିଓ ଆମର ଲଙ୍ଗ କୋଷ୍ଟ ଲାଇନ୍ ଅଛି, ଆମର ହେରିଟେଜ୍ ଅଛି, ଆମର ଫରେଷ୍ଟ ରିସୋର୍ସେସ୍ ଅଛି, କିନ୍ତୁ ଆମେ ଟୁରିଜିମ୍ ଏଣ୍ଡ ଟ୍ରାଭେଲ୍କୁ ସେଭଳି ଗୋଟେ ମେନ୍ ଷ୍ଟେ ଦେଇପାରିନାହାନ୍ତି ଯେଉଁଟା ରାଜସ୍ଥାନ ହଉ ବା କେରଳ ହଉ ତାକୁ କ୍ୟାପିଟାଲାଇଜ୍ କରିପାରିଛନ୍ତି। ତେଣୁ ଯେହେତୁ ଏଇ ପରିସ୍ଥିତି ଆସିଛି, ତେଣୁ ଆମର ଯେଉଁମାନେ ଶିକ୍ଷିତ ହୁଅନ୍ତୁ ବା କୁଶଳୀ ହୁଅନ୍ତୁ ବା ଅଣକୁଶଳୀ ହୁଅନ୍ତୁ, ସେ ସମସ୍ତେ ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି।